ହ୍ୟାଲୋ ଷ୍ଟୁଡେଣ୍ଟ, ଆମେ ପୂର୍ବ ଭିଡ଼ିଓରେ ଏକାର ଯୋଗ ଶବ୍ଦ ଶିଖି ସାରିଥିଲେ। ଆଜି ଆମେ ଶିଖିବା ଐକାରର ଯୋଗ ଶବ୍ଦ, ଯେମିତିକି କ ଯୁକ୍ତ ଐ ସମାନେ କରେ ଐକାର କଇ, ଖ ଯୁକ୍ତ ଐ ସମାନେ ଖରେ ଐକାର ଖଇ, ସେମିତି ଗ ଯୁକ୍ତ ଐ ଗରେ ଐକାର ଗଇ। ସେମିତି ପିଲାମାନେ, ଆଜି ଆମେ ପଢ଼ିବା ଗଇକାରର କେତୋଟି ଯୋଗ ଶବ୍ଦ। ଆମେ ଆଜି ପଢ଼ିବା ତରେ ଐକାର ତୈଳ ତୈଳ, ସରେ ଐକାର ଶୈଳ ଶୈଳ, ବରେ ଐକାର ବୈର ବୈର, ଦରେ ଐକାର ଦୈବ ଦୈବ, ସରେ ଐକାର ଶୈବ ଶୈବ, ବରେ ଐକାର ବୈଧ ବୈଧ, ହରେ ଐକାର ହୌମ ହୌମ, ନରେ ଐକାର ନୈଶ ନୈଶ, ବରେ ଐକାର ବୈଶାଖ ବୈଶାଖ, ସୌ କୈଳାସ କୈଳାସ, ଶୈବାଳ ଶୈବାଳ, ସୌସବ ସୌସବ, ବୈର ବୈର, ବୈଧ ବୈଧ, ଜୈବ ଜୈବ, କୈଳାସ କୈଳାସ, ସୈନିକ ସୈନିକ, ବୈଶାଖ ମାସେ ବଡ଼ ଖରା, ବୈଶାଖ ମାସେ ବଡ଼ ଖରା, ଅତି ଅତି, ଉତପତ ତପତ, ହୁଏ ହୁଏ, ଧରା ଧରା, ବଡ଼ ହେଲେ ମୁଁ ସୈନିକ ହେବି, ଦେଶ ଜାତି ଲାଗି ଜୀବନ ଦେବି। ବୈଶାଖ ମାସେ ବଡ଼ ଖରା, ଅତି ତପତ ହୁଏ ଧରା, ବଡ଼ ହେଲେ ମୁଁ ସୈନିକ ହେବି, ଦେଶ ଜାତି ଲାଗି ଜୀବନ ଦେବି। ତ ପିଲାମାନେ, ଐକାରଟି ଅତି ଛୋଟ ବିଷୟଟି ଆମର ଥିଲା ବର୍ଣ୍ଣବୋଧ ବହିରେ, ଯେଉଁଟାକି ମୁଁ ତୁମମାନଙ୍କୁ ପଢ଼େଇଲି। ଆଉ ସବୁ ବାପା ମାଆମାନଙ୍କୁ ମୋର ଅନୁରୋଧ କି ପିଲାମାନଙ୍କୁ ଏ ଜିନିଷ ବାରମ୍ବାର ଖାତାରେ ଲେଖାନ୍ତୁ। ପିଲାମାନେ ୟୁଟ୍ୟୁବରେ ପଢ଼ିଲେ କିଛି ଫାଇଦା ଏତେ ବି ନାହିଁ, ଯେମିତି ଆପଣମାନେ ଖାତାରେ ପିଲାଙ୍କୁ ବାରମ୍ବାର ପଢ଼େଇବେ। ତ ଆଜି ଆମେ ଐକାର ଯୋଗ ଶବ୍ଦ ସରିଲା, କାଲି ଆମେ ପଢ଼ିବା ଓକାରର ଯୋଗ ଶବ୍ଦ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।